नमस्कार। मो कवितार शीर्षक अतुठरे गाधोउथिबा झियो। अतुठरे गाधोउथिबा झियो, अतुठरे गाधोउथिबा झियो, मापिबाको इच्छा करे नाही नदी भितरर गभीरता। अतुठरे गाधोउथिबा झियो, मापिबाको इच्छा करे नाही नदी भितरर गभीरता। तुठ हेउ कि अतुठ, तुठ हेउ कि अतुठ, ता पाई सबुठी तो दस्वा समेत घाट। तुठ हेउ कि अतुठ, ता पाई सबुठी तो दस्वा समेत घाट। अतुठरे गाधोउथिबा झियर, अतुठरे गाधोउथिबा झियर परबाय नथाए परिणामर। ସେଥିପାଇଁ ଶିଉଳି ଲଗା ପଥରରେ ସେ ପାଦ ରଖି ଗୋଇଠି ଘଷେ ନିଥଡ଼ କରେ। ଅତୁଠରେ ଗାଧୋଉଥିବା ଝିଅର ପରବାଏ ନଥାଏ ପରିଣାମର, ସେଇଥିପାଇଁ ଶିଉଳି ଲଗା ପଥରରେ ସେ ପାଦ ରଖି ଗୋଇଠି ଘଷେ ନିଥଡ଼ କରେ। ଗୋଡ଼ ଖସି ଯିବାର ଭୟ ନାହିଁ ବୋଲି ତ, ଗୋଡ଼ ଖସି ଯିବାର ଭୟ ନାହିଁ ବୋଲି ତ, ଗାଧୁଆ ତୁଠରେ ନିସଙ୍କୋଚରେ ଖୋଲି ପକାଏ ଛାତି ଉପରୁ ପ୍ରା। ଗୋଡ଼ ଖସି ଯିବାର ଭୟ ନାହିଁ ବୋଲି ତ, ଗାଧୁଆ ତୁଠରେ ନିସଙ୍କୋଚରେ ଖୋଲି ପକାଏ ଛାତି ଉପରୁ ପ୍ରା। ଆଉ ନଈ ତୁଠରେ ଦେହରେ ସାବୁନ ମାରି ରଗଡ଼ି ରଗଡ଼ି ଛଡ଼ାଏ ଦେହରୁ ମଳି। ଦେହ ବୋଇଲେ କ'ଣ ଯେ, ଦେହ ବୋଇଲେ କ'ଣ ଯେ, ଅସ୍ତଗାମୀ ସୂର୍ଯ୍ୟ ପରି ତା ଛାମୁଆ ଯୌବନଟା, ଅସ୍ତଗାମୀ ସୂର୍ଯ୍ୟ ପରି ତା ଛାମୁଆ ଯୌବନଟା କେବେଠାରୁ ଢଳି ପଡ଼ିଲାଣି ପଶ୍ଚିମ ଦିଗରେ। ଅତୁଠରେ ଗାଧୋଉଥିବା ଝିଅକୁ, ଅତୁଠରେ ଗାଧୋଉଥିବା ଝିଅକୁ ଲୋଡ଼ା ନଥାଏ ପାଟ ଓଢ଼ଣୀ କି ସୁନା ପାଉଁଜି। ଅତୁଠରେ ଗାଧୋଉଥିବା ଝିଅକୁ ଲୋଡ଼ା ନଥାଏ ପାଟ ଓଢ଼ଣୀ କି ସୁନା ପାଉଁଜି। ଏତେ ଓଜନିଆ ସ୍ୱପ୍ନ ସବୁ, ଏତେ ଓଜନିଆ ସ୍ୱପ୍ନ ସବୁ ତା ଆଖିକୁ କେବେ ଆସେନି ବୋଲି ତ, ଏତେ ଓଜନିଆ ସ୍ୱପ୍ନ ସବୁ ତା ଆଖିକୁ କେବେ ଆସେନି ବୋଲି ତ, ସେ ବାଉଁଶ କୁଲେଇ ଭିତରେ ପାଛୁଡ଼ି ହେଉଥାଏ ତାର ଭାଗ୍ୟ। ଚାଉଳରୁ କୁଣ୍ଡାକୁ ଅଲଗା କଲା ପରି, ଚାଉଳରୁ କୁଣ୍ଡାକୁ ଅଲଗା କଲା ପରି ତା କପାଳରୁ ଭାଗ୍ୟ ଅଲଗା ହେଉଥାଏ ଥରକୁ ଥର। ଚାଉଳରୁ କୁଣ୍ଡାକୁ ଅଲଗା କଲା ପରି ତା କପାଳରୁ ଭାଗ୍ୟ ଅଲଗା ହେଉଥାଏ ଥରକୁ ଥର। ଅତୁଠରେ ଗାଧୋଉଥିବା ଝିଅ ପାଇଁ, ଅତୁଠରେ ଗାଧୋଉଥିବା ଝିଅ ପାଇଁ କେବେ ଇତିହାସ ଲେଖା ହୁଏ ନାହିଁ। ଅତୁଠରେ ଗାଧୋଉଥିବା ଝିଅ ପାଇଁ କେବେ ଇତିହାସ ଲେଖା ହୁଏ ନାହିଁ। କେତେବେଳେ ସିଏ ଅଳକା ସାନ୍ୟାଲ ତ ପୁଣି କେତେବେଳେ ପ୍ରତିମା ନାୟକ ହୋଇ କେଉଁ କବିର କବିତା ବହି ପୃଷ୍ଠାରେ ସେ ଜାକିଜୁକି ହୋଇ ପଡ଼ି ରହିଥାଏ। ଅତୁଠରେ ଗାଧୋଉଥିବା ଝିଅ ପାଇଁ, ଅତୁଠରେ ଗାଧୋଉଥିବା ଝିଅ ପାଇଁ କେବେ ପ୍ରବଞ୍ଚନା ତ କେବେ ପ୍ରବୋଧନା ଥାଏ। ଝିଅ କିନ୍ତୁ ଭଲ ଭାବରେ ଜାଣେ, ଝିଅ କିନ୍ତୁ ଭଲ ଭାବରେ ଜାଣିଛି ତା ଆଡ଼କୁ ସମବେଦନାର ହାତ ବଢ଼ାଇଥିବା ମଣିଷ ଗୁଡ଼ାକ, ଝିଅ କିନ୍ତୁ ଭଲ ଭାବରେ ଜାଣିଛି ତା ଆଡ଼କୁ ସମବେଦନାର ହାତ ବଢ଼ାଉଥିବା ମଣିଷ ଗୁଡ଼ାକ ଆ ଝିଅ ଆ କହି ତାକୁ ଅତୁଠରୁ ଉପରକୁ ଡାକି ନେଲା ପରେ, ଝିଅ କିନ୍ତୁ ଭଲ ଭାବରେ ଜାଣିଛି ତା ଆଡ଼କୁ ସମବେଦନାର ହାତ ବଢ଼ାଇଥିବା ମଣିଷ ଗୁଡ଼ାକ ଆ ଝିଅ ଆ କହି ତାକୁ ଅତୁଠରୁ ଉପରକୁ ଡାକି ନେଲା ପରେ ଈଶ୍ୱର ବି ପାଲଟି ଯାଆନ୍ତି ଅସୁର। ଧନ୍ୟବାଦ।